ଆଉ ମୋର ଉଦାସ ହୃଦୟ ଆକ୍ତା ମାକ୍ତା ତୁମ ଅଭୁଲା ସ୍ମୃତିରେ। ପରଦିନ ତମେ ମୋ ଜୀବନରେ ନଥିଲ, କାଲି ଆସିଲ ଆଉ ଆଜି ଚାଲିଗଲ। ଚାଲିଯିବାର ଥିଲା ଯଦି ଆସିଥିଲ କାହିଁକି? ମା ପରି ମମତା ଦେଇ ହଜିଗଲ କାହିଁକି? କୋଉ ଜନ୍ମରେ କି ପାପ ମୁଁ କରିଛି ଆଜି ମୁଁ ଏତେ ଶାସ୍ତି ପାଉଛି? ଥରେ ଆସି କହିଯାଅ ମତେ କି ଭୁଲ ମୁଁ କରିଛି। ମୁଁ ଆଉ ମୋର ଉଦାସ ହୃଦୟ ଆକ୍ତା ମାକ୍ତା ତୁମ ଅଭୁଲା ସ୍ମୃତିରେ। ଭଲ ପାଇବାଟା ଯଦି ଭୁଲ, ଫାଶୀ ଖୁଣ୍ଟରେ ଝୁଲେଇ ଦିଅ। ଭଲ ପାଇବାକୁ ଭଲ ପାଇଛି, ଆଗ ପଛ ଭଲ ମନ୍ଦ ପାପ ପୁଣ୍ୟ କିଛି ନ ବିଚାରି ତୁମକୁ, କେବଳ ତୁମକୁ ମୁଁ ହୃଦୟ ଦେଇଛି। ଥରେ ଆସି ଦେଖିଯାଅ ମତେ ତୁମ ଅବର୍ତ୍ତମାନରେ କେତେ ଏକୁଟିଆ ମୁଁ ହେଇଯାଇଛି। ସୂର୍ଯ୍ୟ ଅଛି, ଦିନ ବି ଅଛି, ହେଲେ ସୂର୍ଯ୍ୟର ସେ ସପ୍ତ ରଙ୍ଗ ନାହିଁ। ଗଛ ଅଛି, ବଗିଚା ଅଛି, ଫୁଲ ନାହିଁ କି ମହକ ନାହିଁ। ଦେହ ଅଛି, ନିଶ୍ୱାସ ଅଛି, ହେଲେ ଜୀବନ ନାହିଁ, ଜୀବନ ନାହିଁ। ତୁମକୁ ଝୁଲି ଝୁଲି ମରିସାରିବି ମୁଁ ବଞ୍ଚିଛି। ଥରେ ଆସି କହିଯାଅ ମତେ କି ଭୁଲ ମୁଁ କରିଛି। ମୁଁ ଆଉ ମୋର ଉଦାସ ହୃଦୟ